ଏ ଧନ୍ନା ଟିକେ ତମ ସିକ୍ୟୁରିଟିର କଥା ହବ କଣ ଘର ଭିତରକୁ ଆସିଥିଲି ଆପଣଙ୍କୁ ଦେଖା କରିବାକୁ ଜମା ଛାଡ଼ିଲାନି ରଗେଇଟା ମୁଣ୍ଡକୁ ପିତ ଚାଲିଲା ଏତେ ଚୋଟା ମାଇଲି ହାତଟା ଖସି ପଇଲା ଆପଣ ଭାବୁଛନ୍ତି ମୁଁ ଭିଲିଆନ ନା ମୁଁ ହିରୋ ବେଳେ ବେଳେ ଲାଗିଲେ ଯାତ୍ରାପାଟି ଭିଲିଆନ ହେଇଯାଏ ଲୋକ ମତେ ଖିତିସି ଡାକନ୍ତି ମୁଁ କାଳେ ସିଂହ ମାଇଲେ ଯୋଉ ଟୋକଟା ନୂଆ କରି ଭିଲିଆନ କରୁଛି ଖିତିସି ମୁଁ ତା ଭଳିଆ ଦେଖିବାକୁ ଠିକ କଲନି ରଗେଇଦେଲା ଆଉ କଣ କରୁଛନ୍ତି ଓ ଭାରି ଶାନ୍ତଶିଷ୍ଟ ଭାରି ସରଳ ପୁରା ଠାକୁର ଭକ୍ତିଆ ସକାଳୁ 1 ଘଣ୍ଟା ଠାକୁର ପୂଜା କରେ ଆଉ ଖାଇବା କଥା କୁହନି ପୁରା ସାଦା ପାଟିଆରି ଅରୁଆ ଭାତ ଡାଲମା ସାଇଡରେ ଟିକେ ଶାଗ ଭଜା ଗୁଆ ଘିଅଟା ଇମ୍ପୋର୍ଟାଣ୍ଟ ମ୍ୟାଡାମ ଚିନ୍ତା କଲେ ଆ ଭିତରେ ବଡିକୁ ଉତ୍ତେଜନା କରିବା ଖାଦ୍ୟ କିଛି ଅଛି କି ରାଗିଲି କାହିଁକି ମତେ ରଗେଇଦେଲା ଏକ ଚୋଟା ଦେଲେ ହାତ ଖସି ପଳେଇଲା ଏ କଥାଟା ଯଦି ପୋଲିସ କାମକୁ ଯାଏ କଣ ହବ ଚିନ୍ତା କରିପାରୁଛ ତ ପୋଲିସ କଣ ଓଲଟେଇବ ପୋଲିସ କଣ କରିବ ମୁଁ ବା ଇରିଗେସନ ମନ୍ତ୍ରୀଙ୍କ ପୁଅ ମୋର ସେ କିଛି କରିପାରିବନି ମନ୍ତ୍ରୀଙ୍କ ପୁଅ ମୁଁ ପ୍ରିନ୍ସିପାଲ ଭାରି ଶାନ୍ତଶିଷ୍ଟ ଭାରି ସରଳ ଆଉ ରାଗିଗଲେ ପୁରା ଅସମ୍ମାନ ଛାଡ଼ ବହୁତ ଟେନସନ ହେଇଗଲେଣି ଟିକେ ମନ ହଉଛି ଟିକେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଯୋଗ ଦେବା ଠିକ ଅଛି କୁହ ଆଜି କହିଲେ କାଲି ମୁଁ ଫୋନ କରି ତାକୁ ଡକେଇଦେବି କୁହ ବୋର୍ଡିଂ ସ୍କୁଲ ଗୋଟେ ଝିଅ ପାଠ ପଢୁଥିଲା ପୁରା ଦେଖିବାକୁ ପେଣ୍ଟିଂ ପରି ଆଉ କଲର ଦୁଧ ଅଳତା ଫେଟା ଫେଟି ଆଉ ନାଟା ତାର କଣ ପ୍ରୀତି ମୋର ନିହାତି ଦରକାର ଚଲିଛ ପ୍ରିନ୍ସ ବାବୁ ଚଲିଯାଅ କହୁଛି ତ ନହେଲେ ଗୋଳରେ ଧକ୍କା ଦେଇ ବିନା କରିଦେବେ ମୋ ପ୍ରିନ୍ସିପାଲ ଭାରି ଶାନ୍ତଶିଷ୍ଟ ଭାରି ସରଳ ଆଉ ରାଗିଗଲେ ମୋର ସମ୍ଭାଳ ପ୍ରୀତି ଲାଶୁଣି ଏମିତି ଚିରି କରିଥିଲେ କଣ ପାଇଁ କାରଣ ପ୍ରୀତି ମୋ ଝିଅ କଣ ପୃଥିବୀଟା ଓଲଟି ପଇଲା କଣ ତମ ପର ଝିଅ ଗୁଡାକ ଜୀବନ ନଷ୍ଟ କରୁଛ ତମ ଝିଅ ଜୀବନ ନଷ୍ଟ ହେଇଯିବ କଣ ଆସିଯିବ